କ୍ଷେତରେ ହସିଲା ମକା, ଅଭାବୀ ବିକ୍ରି ଏବେ ଚାଷୀଙ୍କ ଆଖିରେ ଦେଉଛି ଲୁହ। ତାଙ୍କୁ କିଛି ଲାଭ ହଉନି, କିନ୍ତୁ ଯେତେ କଲୁ ବେଲେ ବି ସେ ତାର ଋଣ ନେଇ ଛୁଟି ହେବାର, ମଣ୍ଡି ଟିକେ ଖୋଲିଲା ବେଲେ ଆମକୁ ଭଲ ହେତା। ଚାଷୀ ବେହାଲ, ଦଲାଲ ମାଲାମାଲ, କ୍ଷେତରେ ହସିଲା ମକା, ସୁନାର ଫସଲ ଦେଖି ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଥିଲେ ଚାଷୀ। ହେଲେ ମକା ଅମଳକୁ ଦୁଇ ମାସ ବିତି ଯାଇଛି, ହେଲେ ମଣ୍ଡି ବ୍ୟବସ୍ଥା ନଥିବାରୁ ଅମଳ ମକା ବିକ୍ରି ହୋଇପାରୁନି। ଫଳରେ କଷ୍ଟ ଉପାର୍ଜିତ ଫସଲ ଦଲାଲ ହାତକୁ ଟେକିଦେଇ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ବାଡ଼ିରେ ସଢ଼ୁଛି ବର୍ଷକର ପରିଶ୍ରମ, ମଣ୍ଡି ନାହିଁ, ଅଭାବୀ ବିକ୍ରି ଶିକାର ମକା ଚାଷୀ। ଶାଗ ମାଛ ଦରରେ ଦଲାଲକୁ ଦେଉଛନ୍ତି ଫସଲ, ହଜାର ଟଙ୍କା କି ଦୁଇ ହଜାର ଟଙ୍କାରେ ଆଣୁଛି, ଦେବା ବେଳକୁ ଆମକୁ କମ୍ ରେଟ୍ ଆଜ୍ଞା, ପାଣି ନେଇ ବର୍ଷା ନେଇ ରେଟ୍ ରେଟ୍ ସେମାନେ ନେବାର ନାହିଁ, ଏବେ ସେଟ୍ ମାରବାଡ଼ି ମନେ ନେଉଛନ୍ତି ଆଜ୍ଞା। ଆରେ ସରକାର ମଣ୍ଡି ବ୍ୟବସ୍ଥା ନାହିଁ, ଚନ୍ଦାହାଣ୍ଡିରୁ ମଣ୍ଡି ହେଲେ ଆଜ୍ଞା ଆମକୁ ରେଟ୍ ଗଲେ ଖତ ବିହନ ବାହାରତା ଆଜ୍ଞା, ମଣ୍ଡି ନଥିବା ଟେଲୁ ଆମେ ହଇରାଣ ହେଉଛୁ, ଛତିଶଗଡ଼ ଯାଉଛେ, ଦଲାଲ ମାନେ ଆସିକି କମ୍ ରେଟ୍ରେ ନେଇ ଯାଉଛ, ହେଲେ ଦେଲା ବେଲେ ସେମାନେ କମ୍ ରେଟ୍ ନେଇ ଦେଇ ଦେଉଛ, ଆମକୁ ରେଟ୍ ନେଇ ଦେଉଛ, ଆମକୁ ଆଉ ଲସ୍ ପଡ଼ିଯାଉଛେ। ଯେତେ କମ୍ ରେଟ୍ ଦେଉଛ ଦେଲେ ସେ ଆଣିଲା ବେଳେ ରେଟ୍ ଚାପି ଦେଉଛ, ମକା ନେଲା ବେଳେ ସେମାନେ କମ୍ରେ କରୁଛନ୍ତି, ମଣ୍ଡି ଟିକେ ଖୋଲତା ବେଳେ ଭଲ ହେତା। କେତେ ସରକାର ଗଲା ତ ଦାବି କରି କରି ଆମେ ହାରିଗଲୁ ନା, ଆଉ କିଛି କରବାର ନାଇଁ। ଧାନ ପରେ ଅର୍ଥକାରୀ ଫସଲ ଭାବେ ମକାର ବେଶ ଚାହିଦା ରହିଥିବା ବେଳେ ଆର୍ଥିକ ଉନ୍ନତି ପାଇଁ ଏହି ଚାଷ କରିଥାନ୍ତି ଚାଷୀ। ହେଲେ ମଣ୍ଡି ବ୍ୟବସ୍ଥା ନଥିବାରୁ ଦଲାଲ ଶୋଷଣର ଶିକାର ହେଉଛନ୍ତି ମକା ଚାଷୀ। କମ୍ ଦରରେ ବିକି ଚାଷୀ କ୍ଷତି ସହୁଥିବା ବେଳେ ମାଲାମାଲ ହେଉଛନ୍ତି ଦଲାଲ। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳର ମକା ଚାଷୀ ଏଭଳି ଅଭିଯୋଗ ଆଣିଛନ୍ତି। ଚନ୍ଦାହାଣ୍ଡିରେ ମକା ମଣ୍ଡି ପାଇଁ ଚାଷୀମାନେ ବିଭିନ୍ନ ସମୟରେ ଦାବି କରିଛନ୍ତି, କିନ୍ତୁ ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଦୀର୍ଘଦିନରୁ ସ୍ଥାନୀୟ ଚାଷୀମାନେ ଚନ୍ଦାହାଣ୍ଡିଠାରେ ଏକ ମକା ମଣ୍ଡିର ବ୍ୟବସ୍ଥା କରିବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନି। ଗଲା ସରକାରକୁ ମଧ୍ୟ ଆମେ ବହୁତ ଜଣାଇଥିଲୁ, ମଣ୍ଡି ମକା ମଣ୍ଡି ହେଉ ଆମର ଏ ଅଞ୍ଚଳର ଚାଷୀମାନେ ଉପକୃତ ହେବେ ବୋଲି, କିନ୍ତୁ ବିଗତ ସରକାର ଚାଲିଗଲା ମଧ୍ୟ ବା ମଣ୍ଡିର ସୁବିଧା କରିପାରିଲା ନାହିଁ। ଏବେ ବର୍ତ୍ତମାନ ସରକାର ଆସିଛି, ସେଇ ସରକାରକୁ ଜଣାଉଛୁ ଆମର ଚନ୍ଦାହାଣ୍ଡି ବ୍ଲକ ପାଇଁ ମକା ମଣ୍ଡି ସୁବିଧା କଲେ ବହୁତ ଭଲ ହେବ ବୋଲିକରି। ଦୀର୍ଘ ଚବିଶ ବର୍ଷର ସ୍ଥିର ସରକାରରେ ଚାଷୀଙ୍କ ସ୍ୱାର୍ଥ ପାଇଁ ମକା ମଣ୍ଡିଟେ ବି କରିପାରିଲେ ନାହିଁ। ତତ୍କାଳୀନ ବିଜେଡି ସରକାର ଚନ୍ଦାହାଣ୍ଡିଠାରେ ଏକ ମକା ମଣ୍ଡିର ବ୍ୟବସ୍ଥା ପାଇଁ ଘୋଷଣା କରିଥିଲେ, କିନ୍ତୁ ବର୍ଷ ପରେ ବର୍ଷ ବିତିଲା, ଆଜି ଯାଏଁ ହୋଇପାରିଲାନି ମଣ୍ଡି। ଫଳରେ କି ଚାଷୀମାନେ ଦଲାଲ ଲୁଟେରାଙ୍କ ହାବୁଡ଼ରେ ପଡ଼ି ଲୁଟ୍ର ଶିକାର ହେଉଛନ୍ତି। ଏ ଅଞ୍ଚଳରେ ବିଗତ ଦିନରେ ଯେଉଁ ମଣ୍ଡି ବ୍ୟବସ୍ଥା କରିବାର କଥିଲା କିନ୍ତୁ କରିପାରିଲେ ନାହିଁ। ମୁଁ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି ଏଥିରେ ମକା ମଣ୍ଡି ବ୍ୟବସ୍ଥା କରିବା ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି। ମକା ବିକ୍ରି ପାଇଁ ମଣ୍ଡି ନାହିଁ, ଯାହାର ଫାଇଦା ଉଠାଇ ଦଲାଲ ସକ୍ରିୟ ହୋଇଛନ୍ତି। କ୍ୱିଣ୍ଟାଲ ପ୍ରତି 2000 ରୁ 2200 ଟଙ୍କା ମୂଲଚାଲ କରୁଛନ୍ତି। ସରକାରୀ ସ୍ତରରେ ମଣ୍ଡି ବ୍ୟବସ୍ଥା ହେଲେ ଚାଷୀଙ୍କ ଆର୍ଥିକ ଉନ୍ନତି ହେବା ସହ ମକା ଚାଷ ପାଇଁ ଚାଷୀଙ୍କ ଆଗ୍ରହ ବଢ଼ନ୍ତା। ବର୍ତ୍ତମାନ ନୂଆ ସରକାର ଆସିଛି, ଲୋକଙ୍କ ଭରସା ଅଛି ନୂଆ ସରକାର ମକା ମଣ୍ଡିର ବ୍ୟବସ୍ଥା କରିବେ ଏବଂ ଚାଷୀ ଉଚିତ ମୂଲ୍ୟରେ ନିଜର ପରିଶ୍ରମର ପ୍ରାପ୍ୟ ପାଇପାରିବେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକରେଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।